ବର୍ତ୍ତମାନ ମୁଁ କାନ୍ଦାଳ ଗାଁରେ ଅଛି। କାନ୍ଦାଳ ଗାଁରେ ସବୁ ଦେଖୁଛନ୍ତି ସାଧନ ବି ଚାଲିଛି ତାଙ୍କର। ବମ୍ କେତେ ଦିଆହେଇଛି ଦେଖନ୍ତୁ। ବାଣ ସବୁ ଧାଡ଼ିରେ 21ଟା ଖୁଣ୍ଟ ଲାଗିଛି। ତା ସହିତ ରାବଣଙ୍କର ରାବଣ ବି ବମ୍ ଲାଗିଛି। ସାଧନ କେମିତି ଚାଲିଛି ଦେଖନ୍ତୁ। ସାଧନ ଚାଲିବ କିନ୍ତୁ ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି। ଯଦି ଅଧିକ ଦେଖିବା ପାଇଁ ଭିଡ଼ିଓ ଚାହୁଁଛନ୍ତି ମୋ ଡେସ୍କ୍ରାଇବ୍କୁ ଯାଆନ୍ତୁ। ଡେସ୍କ୍ରିପ୍ସନ୍କୁ ଯିବେ। ଡେସ୍କ୍ରିପ୍ସନ୍କୁ ଗଲା ପରେ ସେଠି ଅଜୟ କୁମାର ଧିଲ୍ ଲେଖା ହେଇଥିବ AJOY। ସେଠିକୁ ଯିବେ, ସେଠି ଦେଖିବେ ମୋର ସବୁ ଭିଡ଼ିଓ ଅଛି। ପ୍ଲିଜ୍ ଭାଇମାନେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମିଳିବ। ଏ ଦେଖନ୍ତୁ ଘର ପାଖରେ କିନ୍ତୁ ତଥାପି ବାଣ ପ୍ରବଳ ଦିଆହେଇଛି। ତ କ'ଣ ହେବ ଦେଖନ୍ତୁ। ସବୁ କୁଟା ଲାଗିଛି, କୁଟା ବି ସବୁ ଅଛି ପାଖରେ।